ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସକାଳୁ ସକାଳୁ ଆଇଛି ଏଠି ଆମର ଚାଉମିନ ମେସିନ୍ ଯେଉଁ ଚାଲିଛି ସବୁ ଫ୍ୟାନ୍ ହିଟର୍ଟା ବନ୍ଦ କରିବାକୁ ଆଇଛି। ବନ୍ଦ ବାନ୍ଦ କରିଦେଇକି ଯିବା ଆଉ ଗଲେ ପୁଣି ସେ ଝିଅକୁ ନେଇକି ଆସିବି। ଚାଲନ୍ତୁ ଯିବା। ଆଉ ଯାଉଛି ସେ ଝିଅଟାକୁ ଆଣିବାକୁ। ଆଉ ଆଣିସାରିଲାରେ କାମ ହେବ। ଛିଡ଼ା ହେଇଯାଏ ବ୍ରିଜ୍ ଉପରେ। ଆଉ ଖରା ବି ଆଜି ଟିକେ ଜୋର ବର୍ଷା ହେଉଥିଲା 2 ଦିନ ଆଜି ଟିକେ ଖରା ହେଉଛି। ଖରା ଟିକେ ବି ଆଜି ଜୋର ହେଇଯାଇଛି। ଆଉ ତାପରେ ମୁଁ ଛିଡ଼ା ହେଇଛି ବ୍ରିଜ୍ ଉପରେ ପବନ ଦେଉଛି, ବଢ଼ିଆ ପବନ ଦେଉଛି, ତ ସେଥିପାଇଁ ଛିଡ଼ା ହେଇଯାଇଛି। ଆଉ 5-10 ମିନିଟ୍ ଛିଡ଼ା ହେଇକି ତାକୁ ଯିବା ଝିଅକୁ ନେଇକି ଆସିବା। ଲେଟ୍ ତ ହେଲାଣି, ହଉ ପଛେ ଆଉ 10-15 ମିନିଟ୍ ଛିଡ଼ା ହେଇକି ଯିବା। ଆଉ ଗାଡ଼ି ଗୁଡ଼ା ହେଇଯାଉଛନ୍ତି, ଖାଲି ରାସ୍ତା ପୁରା ଫାଙ୍କା ପୁରା ହେଇନାହାନ୍ତି। ପବନ ଦେଉଛି, ବଢ଼ିଆ ଲାଗୁଛି। 10 ମିନିଟ୍ ଛିଡ଼ା ହେଇକି ପଳେଇବା। ବେକାର ଯାଇକି ବେକାର ଫେରିକି ଆଇଲି। ସେ ଝିଅ ଆଜି ଆସିବନି, ମନା କରୁଛି। ରବିବାର ସୋମବାର ଆସିବନି, ପାଣି ଭାର ନେଇକି ଯିବ ସୋମବାର ଦିନ। ଆଉ ଯାଇଥିଲି ତା ସାହିରୁ ଫେରିକି ଆଇଲି ବେକାରଟାରେ। ଆସି ଛିଡ଼ା ଆଜି ଟ୍ରେନ୍ ଗେଟ୍ ପଡ଼ିଛି ଏଠି। ଗେଟ୍ ପଡ଼ିଯାଇଛି। ଆଜି ଯିବା ଏକା ଯାଇକି କାମ କରିବାକୁ ପଡ଼ିବ। ଆଉ ପ୍ୟାକିଂ ଅଛି ସବୁ, କାଲି କାମ ହେଇଥିଲା, ଯାଇ ପ୍ୟାକିଂ କରିବି। ଆଉ ଗେଟ୍ ପଡ଼ିଯାଇଛି, ଛିଡ଼ା ହେଇଛି। ଗେଟ୍ ଖୋଲିଲେ ଯିବି। ଆଉ ସାଙ୍ଗେ ଗେଟ୍ ଖୋଲି ଯିବା। ଆଉ ଗୋଟେ ଗଲା, ପୁଣି ଆଉ ଗୋଟେ ଆଇଲା। ଦୁଇଟା ଟ୍ରେନ୍। ଖୋଲିଲା, ଏବେ ପଳେଇବା। ଆଉ 15-20 ମିନିଟ୍ ହେଇଗଲାଣି ଏଠି। ଖାଲି ଟ୍ରେନ୍ ଯାଉଛି, ଛିଡ଼ା ହେଇକି ରହିଛି ଏଠି। ସେଠି ଝିଅଟା ଆସିବେନି, 2ରେ ମୁଁ ସେଠି ଯିବି କାମ କରିବି। ଲେଟ୍ ହେଲାନି, ପୁଣି ଗେଟ୍ ପଡ଼ିଗଲା। ଚାଲନ୍ତୁ ଯିବା। ସେପଟ ସେଠି ବଜାର ବନ୍ଦ ବୋଲି ଏପଟ ସେଠି ବଜାର ପୁରା ମାନେ ଜାମ୍ ଅଛି। ଆମ ପୋତା ପୋଖରୀ ବଜାର ପୁରା ବନ୍ଦ। ଆଉ ଯେଉଁ ମାସ ରବିବାର ବୋଲି ପୁରା ଏପଟ ସେଠି ଜାମ୍ ଅଛି। ଟମାଟୋ ନେବାକୁ ଆଇଛି, ଟମାଟୋ ନେଇକି ପଳେଇବା। ଆଉ ମାଉସ କ'ଣ କିଣିକି ନେଇକି ଆସିଲେନି, କଖାରୁ ଫଖାରୁ କିଣିକି ନେଇକି ଯାଉଛନ୍ତି। ବିଲାତି ଅଛି, ବିଲାତି ନେଇକି ପଳେଇବା। ଆଉ ଚାରୁ ବିଲାତି ଧରିକି ଆଇଲି। ସେ ଝିଅ ତ ଆସିବନି, ମନା କଲା। ସେତେବେଳେ ବିଲାତି ଧରିକି ପଳେଇ ଆଇଲି। ଆମର ପାସ୍ତା ହେବ ତ, ପଶୁପାଇଁ ପାସ୍ତା କରିବ, ତା ଦେହରେ ପକାଇବ ବିଲାତି। ଆଉ ସେଇଥିପାଇଁ ପଳେଇ ନେଇକି ଆଇଲି। ଆଜି ଆମ ସେପଟେ ଆମ ଏପଟ ସାଇଟ୍ ବଜାର ବନ୍ଦ ବୋଲି ସେପଟ ସାଇଟ୍ ବଜାରକୁ ଯାଇଥିଲି। ମାନେ ହେଭି ରେଟ୍, ମାନେ ବିଲାତି କାଲି ଥିଲା 50 ଟଙ୍କା ରାତିରେ ଆମ ବଜାରରେ। ତାଙ୍କ ସେପଟ ସାଇଟ୍ ବଜାର ଆଜି ହେଇଛି 60 ଟଙ୍କା ବିଲାତି। 500 ନେଇକି ଆଇଲି। ଶିବାନୀ ଉଠିଲେନି, ଉଠିନାହାନ୍ତି, ଶୋଇଛନ୍ତି। ମାଛ ଉଠିନାହାନ୍ତି, ଶୋଇଛନ୍ତି। ବିଲାତି ରଖିଦେବା ଏଇଠି। ବିଲାତି ରହିଲା। ମୁଁ ଚାଲିଲି ଏବେ ମୋ କାମରେ। ସେ ଝିଅ ଆସିବନି ଆଜି, ଶୀଘ୍ର 2 ଦିନ ଆସିବନି। ଶ୍ରାବଣ ମାସ ପାଣି ଭାର ନେଇକି ଯିବ। ଆଉ କାମ ଅଛି, 2 ଜଣଙ୍କ କାମ ମୁଁ ଆଜି ଏକୁଟିଆ କରିବାକୁ ପଡ଼ିବ। ଯାଉଛି ଫଟାଫଟ ଯିବି, କାମଟା ସାରିଦେବା। ଲେଟ୍ ହେଲେ ଆଉ ସନ୍ଧ୍ୟା ହେଇଯିବ ଯେ କାମ ପୁଣି କରୁଥିବ ରାତି ପର୍ଯ୍ୟନ୍ତ। କାରଣ କାମ ହେଇଥିଲା, ଚାଉମିନ ଗୁଡ଼ାକ ଶୁଖି ଯାଇଥିବ। ଆଉ ଯିବା ଏବେ କାଢ଼ିବା। ଆଉ ଚାଲନ୍ତୁ ଯିବା, କାଢ଼ିବି ଏବେ ଯାଇକି। ଆଉ ଲେଟ୍ କଲେ ବହୁତ ଲେଟ୍ ହେଇଯିବ ଯେ ରାତିରେ ସରିବ ଯାଇକି କାମ। ଆଜି ମାନେ 2 ଜଣ କାମ ନା, ଏକା କରିବାକୁ ପଡ଼ିବ। ଚାଲନ୍ତୁ। ପାଣି ଭିତରେ ଆସିକି ପହଞ୍ଚିଲେ ଏବେ ଯିବା ଚାଉମିନ ଗୁଡ଼ା କାଢ଼ିବା। ସେ ଝିଅଟା ଆଜି ମୋତେ ପୁରା ହଇରାଣ କରିଦେଲା। ଆଉ ସେ କାଲି ମାଲିକକୁ କହିଥିଲା ଯେ ଆଜି ଆସିବନି ବୋଲିକି, ଯେ ମୁଁ ଆଉ ଯାଇନି, ମୋତେ ବି କହିନାହିଁ, ମାଲିକ ବି କହିନାହାନ୍ତି। ସେ ତାଙ୍କର ରାତିରେ ଡ୍ୟୁଟି ଯାଉଛନ୍ତି, ପୋଲିସ ଡ୍ୟୁଟି ଯାଉଛନ୍ତି, ସକାଳେ ଆସି ଶୋଇଛନ୍ତି। ଆଉ ମୁଁ ଜାଣିଛି ସବୁବେଳେ ସେ ଝିଅଟା ଆସେ, ମୁଁ ସେଇଥିପାଇଁ ମୁଁ ଏଠି ଫୋନ୍ କରେନି, ମୁଁ ସିଧା ପଳେଇଯାଏ। ତାଙ୍କ ସାଇଡ଼୍ ଯାଇକି ଫୋନ୍ କରେ, ସେ ଆସେ।
ଦେଖିଲା ବେଳକୁ ଆଜି ଯାଇ ସାହିରେ ପହଞ୍ଚିକି ଫୋନ୍ କଲାବେଳକୁ ସେ ଝିଅ ମନା କରିଛି ଯେ ମୁଁ କାଲି ମାଲିକକୁ କହିଥିଲି ଯିବିନି ବୋଲିକି ଆଉ ତମେ ଆଜି ପଳେଇ ଆଇଲନି। ପୁଣି ମାଲିକ କହିଥିଲି ମୋତେ କହିବା କଥା ନା ଆଉ ତମର ମନେ ନାହିଁ ତମକୁ କହିବାକୁ ଆଉ ଲାଷ୍ଟ କ'ଣ କରି ବାଧ୍ୟ ହେଇକି ପୁଣି ଫେରିକି ଆଇଲି ଆଇଲା ଟମାଟୋ ଧରିକି ଆଇନି। ଆଜି 2 ଜଣ କାମ ଏକୁଟିଆ କରିବାକୁ ପଡ଼ିବ ଆଉ ଆଜି ଝିଅଟା ପୁରା ଫୁଲ୍ ହଇରାଣ ମୋତେ ଆଜି କରେଇଦେଲା ଆଉ କାହିଁକିନା ସେ କହିଥାନ୍ତା ତମେ କାଲି ଆସିବୁନି ବୋଲିକି ମୁଁ କ'ଣ ଦେଖି କାମ ଟିକେ କମ୍ କରିଥାନ୍ତି କାଲି ଆଉ ସେ କିଛି କହିଲାନି ଚୁପଚାପ ରହିଲା। କାମ ହେଲା ଅଧିକ କାମ ହେଇଗଲାନି ଅଧିକ ଜଣ ଯେତିକି କାମ କରିବି ସେତିକି କାମ କରୁଛୁ ନା ନହେଲେ ମୁଁ ଜାଣିଥିଲି ଏକୁଟିଆ ଯେତିକି ପାରିବି ସେତିକି କରୁଛନ୍ତି କାମ ଅଧିକ କାମ କରିଦେଇଛି ଭିତରେ ଚାଉମିନ ଅଛି ଭିତରେ ବହୁତ ଚାଉମିନ ଅଛି ସବୁ କରାଯିବ ଜରିର ପୁରେଇବି ଓଜନ କରି ଏମିତି ବସ୍ତା ହବ କେତେ କ'ଣ କାମ ଅଛି ଆଉ ଆଜି ଏତେ କାମ ଏକ ପାରିବି ନା କ'ଣ ଯେତିକି ପାରିବି ଯେତିକି ପାରିବି ସେତିକି କରିବି ଆଉ ଯାହା ହେବ ଛାଡ଼ିଦେବି ସେ ପୁଣି କାଲି କରିବି ଆଉ ମେସିନ୍ ଟିକେ ସଫା ହେବ ବହୁତ କାମ ଅଛି। ଆମର କାଲି ସେ ଲାଇଟ୍ଟା ଏଠି କଟିଯାଇଛି ସେ ଲାଇଟ୍ଟା ଆଣି ଲଗେଇବା ଅନ୍ଧାର ଦେଖାଯାଉଛି ଏଠି ଯିବା ଲାଇଟ୍ ତ ନାହିଁ ମାଲିକ କହିଥିଲି ସେ ଆଉ ଆଣିନାହାନ୍ତି ଆଜି ଗଲେ ବଜାରକୁ ସନ୍ଧ୍ୟାକୁ ନେଇ ଆସିବା ସେ ଯେଉଁ ଲାଇଟ୍ଟା ଜଳୁଛି ସେଇଟା ଗାଡ଼ି ସାଙ୍ଗେ ଲଗେଇବା। ଚାଲନ୍ତୁ ଏବେ କାମ କରିବା ଆଉ କାହିଁକିନା ଲେଟ୍ ହେଇଯାନି ବହୁତ ଏମିତିରେ ଆମର ଏଇ ସବୁ ଲାଇଟ୍ ସବୁ ଅଲିମିଟେଡ଼ ଜଳେ ମାନେ ସୁଇଚ୍ ନାହିଁ ସେମିତି ଡାଇରେକ୍ଟ ଜଳେ କାହିଁକିନା ରାତିର ମେସିନ୍ ମଇଦା ଫଇଦା ପଡ଼ିଛି ନା ମୂଷା ଫସା ଖାଇଦେବେ ବୋଲି ଆମର ଅଲିମିଟେଡ଼ ଜଳେ ସେ ଲାଇଟ୍। ଯିବା ଏ ଲାଇଟ୍ଟା ଖୋଲିକି ନେଇଯିବା ଚଳୁଛି ଏଠି ମୁଁ ଏଠି କାମ କରୁଥିଲି ଆଉ ଶିବାନୀ ପାସ୍ତା ନେଇକି ଆସିଲା ଦେଇ ଗଲା ଖାଇବା ପାଇଁ ପାସ୍ତା ଏଇଠି ଅଛି ପାସ୍ତା ନେଇକି ଯାଇଥିଲା ଦେଇ ଯାଇକି ସେ ତାର ଖାଇବ ଆଉ ମୋତେ ଦେଇ ଗଲା ଆଉ ଚାଉମିନ ଅଳ୍ପ ଜର ପଡ଼ିଛି ମାନେ ଯେତିକି ମାଲ ଅଛି ଅଧାରୁ କମ୍ ଟିକେ ପୁରେଇ ଚାଉମିନ ଜର ପୁରଉଛନ୍ତି ଏକୁଟିଆ ନା 2 ଜଣ କାମ ଏକା ଆଜି କରୁଛି ଲେଟ୍ ହେବ ତାର ଭୋକ ଲାଗିଲାନି ପାସ୍ତା ତାପରେ ଦେଇଯାଇଛି ଖାଇଦେବା ଖାଇଦେଇ ତା ଚାଉମିନ ପୁରେଇ ଦେଇକି ତାପରେ ଯିବା ପଖାଳ ଖାଇକି ପୁଣି ଆସିବା ମୋର ଖାଇବାଟା ଆଗ ଦରକାର ନ ଖାଇଲେ ମୁଁ କାମ କରିପାରିବି ଆଉ ମୁଁ ଯେତେ ଯାହା ହଉ ଆଉ ପଖାଳଟା ମୁଁ ଖାଇବି ତାପରେ ଯେଉଁ କାମ ସବୁବେଳେ ଆଗରୁ ମୁଁ ପଖାଳ ଖାଏ ପ୍ରାୟ ଟାଇମ୍ ସବୁଦିନେ ତ ମୋର ସବୁଦିନ ପଖାଳ ଦିବସ ମୁଁ ପଖାଳ ଆଗରେ ଖାଇବି ତାପରେ ଯାଇକି ଯେଉଁ କଥା ତାପରେ ଆଉ ଯେଉଁ ଜିନିଷ ଖାଇବା କଥା ଖାଇବି ଆଉ ପଖାଳ ତ ଥିଲାନି ବୋଧେ ତାର ପାସ୍ତା ଆଣି ଦେଇଛି କରିକି ଖାଇଦେବା କାମ କରିବା ଆଉ ଖାଇଦେବା ଖାଇଦେଇକି କାମ କରିବା ଆଉ ଲେଟ୍ କରିବାନି। ପାସ୍ତାର ଚାଉମିନ ଗୁଡ଼ା ବି ପଡ଼ିଯାଇଛି ଦେଖନ୍ତୁ ଥୁଇ ଦେଇଗଲା ଏଇଠି ଚାଉମିନ ଥୋଉଛନ୍ତି ଅଳ୍ପ ଥିଲା ଚାଉମିନ ଗୁଡ଼ା ବି ପାସ୍ତା ମିଶିଯାଇଛି ସବୁ ଆଉ ଜରି ଗୁଡ଼ା ରଖା ହେଇଛି ଚାଉମିନ ଗୁଡ଼ା ରଖା ହେଇଛି ଖରା ପବନ ଆଜି ଭାଙ୍ଗିଯିବ ନା ଜରି ଗୁଡ଼ା କାରଣ ଖାଇଦେବା ତାପରେ ଖାଇଦେଇ କାମ କରିବା ଆଉ ଗରମ ଏଠି ଜୋର ହେଉଛି ଖରା ଆଜି ହେଉଛି ନା ଗରମ ବର୍ଷା 2-3 ଦିନ ହେଲା ହେଉଥିଲା ଆଜି ଖରା ବି ଜୋରରେ ହେଉଛି। ଖାଇଦେବା ଖାଇଦେଇ କାମ କରିବା ଆଉ ପାସ୍ତା ଖାଇକି ଉଠିଲି ଶିବାନୀ ଫୋନ୍ କରି କହୁଛି ପଖାଳ ଭାତ ଅଳ୍ପ ଅଛି ଆସ ଖାଇଦେବା ଆଉ ପଖାଳ ଭାତ ଅଳ୍ପ ଅଛି ଯିବା ଖାଇଦେଇକି ଆସିବା ଆମ୍ପୁ ଆଇଛି ଡାକିବାକୁ ଡାକିଦେଇ ଗଲାଣି ଆଉ କାମ ଅଧା ସାରି ଦେଇଯାଉ ଅଳ୍ପ ଅଛି ଯିବା ଚାଲ ଖାଇଦେଇକି ଆସିବା ପଖାଳ ମୁଁ ଭାବିଲି ପଖାଳ ନାହିଁ ବୋଲିକି ଦେଖିବା ପଖାଳ ପାସ୍ତା କରିକି ଦେଲୁ ମୁଁ କହିଲି ପଖାଳ ବୋଧେ ସରିଯାଇଛି ନାହିଁ ଦେଖିବାକୁ ପଖାଳ ବି ଅଛି ଫୋନ୍ କରି ମିକୁ ମୋତେ ଡାକୁଛି କହୁଛି ଯେ ଆଉ ମାମା ମାଛ କରୁଛି ମାଛ କରୁଛୁ କାଳେ ସୋୟାବିନ ବଡ଼ି ଆଳୁ ତରକାରୀ ହେଇଛି ଆମ ପୁଅ କହୁଛି ମାଛ ମାମା କରିଛି ରୋଷେଇ କରୁଛି ଖାଇବା ମୋତେ କହୁଛି ମାଛ କରିଛି ପଖାଳ ଥିଲା ଅଳ୍ପ 2ଟା ପଖାଳ ଅଛି ମୁଁ ଭାବୁଥିଲି ପଖାଳ ନାହିଁ ବୋଲି ମୋତେ ଆମ ପୁଅ ମିଛରେ କହିଲା ଯେ ମାଛ ହେଇଛି ଖାଇବା ଆସ ମୁଁ ତ ମାଛ ଆଣି କୁଆଡ଼ୁ ଆଇଲା ଏଇ ଆଇଲା ଡରା ଆମର ମାଛ କାଇଁ କହୁଥିଲି ମାଛ ହେଇଛି କାଇଁ ମାଛ କାଇଁ ମାଛ କୋଉଠି ଏଇଠି ମାଛ ଅଛି ଡହରା ମାଛ ଅଛି
ସୋୟାବିନ୍ ବଡ଼ି ଆଳୁ ତରକାରୀ ରୋଷେଇ ହେଉଛି। ଏ ଡହରା ମୋତେ କହୁଛି ଯେ ମାଛ ଅଛି। ଏଟା ଏତେ ଦୁଷ୍ଟ ଯା ପଖାଳ ଦୁଇଟା ଅଛି ଯାଉ ଖାଇଦେବା। ଖାଲି ଖାଇବେ ଖାଇ ଖାଇ ଜୀବନ ଗଲାନି ମୋର ଏଠି। ଏଠୁ କାମ କର ଖାଅ। ମିକୁ ମାମା ଲୁଣ ନେଇକି ଆସିଲୁ ଯା। ମାଛ ଅଛି ମିଛୁଆ। ସିଏ ତାର ଦୀପର ପାଇଁ ସୋୟାବିନ୍ ତରକାରୀ ରୋଷେଇ କରୁଛି। ଆମ ପୁଅ ମୋତେ କହିଲା ମାଛ ହେଇଛି ବୋଲି। ମୁଁ ସେଇ ଲୁପରେ ପଳେଇ ଆଇନି ମାଛ ତ ମୁଁ ଆଣିନି କିଏ ଆଣିଲା ମାଛ। ଦେଖ ଆଳୁ ପଖାଳ ଦୁଇଟା ଥିଲା ଯେ ସେଇଥିପାଇଁ ରାତିରେ ଖାଇବାକୁ। ଆଳୁ ଚକୁଡ଼ା ପଖାଳ ଖାଇଦେବା ଆଉ। ତା ଲୁଣ ଢାଳିଯିବ। ଟିକେ ହାତ ଧୁଆ ଧୋଇ ଆସେ ତାପରେ ଖାଇବା। ଆଉ ବହୁତ କାମ ଅଛି ଆହୁରି। କାମ ଅଧା କରିଛି ଆହୁରି ଅଧା ଅଛି। ପୁଣି ଖାଇଦେଇକି ଯିବା। ସେ ତ ସକାଳ ପାସ୍ତା ଖାଇଦେଲି। ପାସ୍ତା ଭଲ ଲାଗିଲାନି। ପାସ୍ତା ଥୁଆ ହେଇଛି ଏଇଠି ଅଛି ଆହୁରି ମୁଁ ଖାଇନାହିଁ। ତାପରେ ପଖାଳ ହେଇଗଲା। ପଖାଳ ଖାଇଦେବା ଭଲ ଲାଗିବ। ତାପରେ ଯାଇ କାମ କରିବା ସାରିଦେବା କାମଟା ଜଲ୍ଦି। କାହା ଭଉଣୀ ଶ୍ରାବଣ ମାସ ହେଇଛି ଆଜି। ମାଛ ସାରା ପିଆଜ ରସୁଣ ଖାଉଛି। ଶ୍ରାବଣ ମାସ କରିଛି ପାଣି ଭାର ନେଇକି ଯାଇଛି। ପାଣି ଭାର ନେଇକି ଯାଇଛି। ହଁ ଯିଏ ପାଣି ଭାର ନେଇକି ଯିବ ମାସ ସାରା ଛାଡ଼ିବ ଆଇଁଷ ପିଆଜ ରସୁଣ ସବୁ ଛାଡ଼ିବ। ପିଆଜ ରସୁଣ ଖାଇକି ଯାଉଛି ପାଣି। ତାର ଠାକୁରଙ୍କୁ ଭକ୍ତି କରିଛି ସେ ତାର ଗଲା। ତୋର କାହିଁ ତୁ ତ କରୁନୁ ତୁ କାହିଁକି ଏତେ ମୁଣ୍ଡ ଖେଳିଲୁ। ଯୋଉ ପୂଜାଟା କରନ୍ତି ପୁରା ନୀତି ନିୟମରେ କରନ୍ତି। ଯଦି ନ କରିବ କରିବନି ଯଦି କରିବ ପୁରା ନୀତି ନିୟମରେ କରିବ। ନହେଲେ ଯଦି କରିପାରିବନି ଟୋଟାଲ କରିବନି। ଏମିତି ତାକୁ ଜମା ପସନ୍ଦ ହେଲା ସେ କରିଲା। ଯଦି ଠାକୁରଙ୍କୁ ଯଦି ପୂଜା ଯେମିତି ଭଲସେ କରନ୍ତି ଏମିତି କରିବ। ଆଉ ଯଦି ଭଲସେ କରିବନି ଖଣ୍ଡିଆ ସାପଟା ଭଳିଆ କରିବ ତା ନ କରିକି ଲାଭ। ଶିବା ସେ ଝିଅ କଥା କହୁଛି। ସେ ଝିଅଟା ଆସେ କାମ କରିବା। ସେ ଯାଇ ତ ପାଣି ଭାର ନେଇକି ତାରି ପାଇଁ ଆଜି ମୁଁ ବହୁତ ହଇରାଣ ହେଇଗଲି। ମୁଁ ଆଉ ଯାଇନି। ହଁ ତକିଆ ହଁ ହଁ ବା ମୁଁ ପଳେଇ ଯାଇଥିଲି କିଛି କହିନି। ସେ ମାଲିକକୁ କହିଦେଇଛି। ରିକ୍ୱାଇ କହିଛି ଯେ ମୁଁ ଆଉ ଜାଣିନି। ରିକ୍ୱାଇ ମୋତେ କହିନି ମୁଁ ତାର ପଳେଇ ଯାଇଛି। ଅଧା ବାଟରୁ ଫୋନ୍ କଲାବେଳେ ସେ କହୁଛି ମୁଁ ଯିବିନି ଆଜି 2 ଦିନ ଛାଡ଼ିକି ଯିବି। ମୁଁ ଲାଷ୍ଟକୁ ଫେରିକି ଆଇଲି। ତା ପାଇଁ ବହୁତ ହଇରାଣ ହେଲି। ଏ ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ିଟା ବି ଷ୍ଟାର୍ଟ ହେଉନି ବନ୍ଦ ହେଇଯାଉଛି ବାରମ୍ବାର। ଫୋନ୍ ଚାଲିଛି ପୁଣି ବନ୍ଦ ହେଇଯାଉଛି। ମୁଁ କହିଲି ସେଇ କଥା କହିଲେ ମୁଁ ରିକ୍ୱାଇ କହିଥିଲି। ମୁଁ ରିକ୍ୱାଇ କହିଲେ କ'ଣ ହେବ ମୋତେ କହିବା କଥା ନା ଆଉ ମୁଁ ଯାଉଛି ଆଣିବାକୁ ତୁ ମୋତେ କହିଥାନ୍ତୁ। ସେ ଛାଡ଼ ସେ କଥା ଗଲାନି। କାମ ଯେତିକି ଅଛି ସାରିଦେବା। ସାରିଦେଲେ ତାପରେ ଟେନସନ୍ ତାର ବସିବା ଟିକେ ଫ୍ରି ହୋଇକି ଶାନ୍ତିରେ। ଚାଲ ଖାଇ ସବୁ କାମ ସାରିଦେଲି ପୁରା। ଚାଉମିନ ଜର ପୁରେଇକି ଓଜନ କରିକି ବସ୍ତା ବି କରିକି ଥୋଇଦେଲି। ଆଉ ବାନ୍ଧି ହେବନି ପୁରା ଏକୁଟିଆ 2 ଜଣ କାମ ଏକୁଟିଆ କରୁଥିଲି। ଏଇ କମର ଫମର ପୁରା ମାନେ କାଟିଲାନି ଜୋରରେ। ହାତ ଗୁଡ଼ା ବି କାଟିଲାନି। ଆଉ କରିହେବନି। ସବୁ ତ କରିଦେଇଛି ଖାଲି ବନ୍ଧା ଯିବ ଆଉ। ସେ ବନ୍ଧା ହେବ କାଲିକି। ମୁଁ ଏବେ ଯାଉଛି ଆହୁରି ମେସିନ୍ ସେଠି ଅଛି ମୋର ସଫା କରିଦେବା। ମଇଦା ପୁରା ଲାଗିଥିବ କାହିଁକିନା ମାଲ ଖରାପ ଆସି ଚାଉମିନ କାମ କଲେ ନା ଖରାପ ଆସିଯିବ। ସେଥିପାଇଁ ଏଇଟା ସଫା କରିବାକୁ ପଡ଼େ। ଏ ଭିତରଟା ସଫା କରିବାକୁ ପଡ଼େ। ପୁରା ମଇଦା ଭଲ ହେଇକି ଲାଗିକି ସଫା କରିବାକୁ ପଡ଼ିବ। ସଫା କରିଦେଇ ସିଧା ଯିବି ରୁମ୍କୁ। ଯାଇକି ଟିକେ ପୁରା ମାନେ ପେଟେଇ ପଡ଼ି ପୁରା ରେଷ୍ଟ ନେବି। ପୁରା କମଟା କାଟୁଛି ଜୋରରେ। ବସି ଚାଉମିନ ଯେଉଁ ପୁରା ଜୋର ହେଇକି ବସି ପୁରା ହେଉଛି। ଓଜନ କଲେ ଯେଉଁ ବସି ଠିକ ତା ଚଲାବୁଲା ହୁଅନ୍ତା କିଛି ମାନେ ଜଣାପଡ଼େ ନାହିଁ। ଚଲାବୁଲା ନାହିଁ ତାପରେ କାଟିଲା ଜୋରରେ କାଟୁଛି ଆଉ। ରହିଲା ଏବେ ସରିଲା କାମ। ଖାଲି ମେସିନ୍ ସଫା କରିଦେଇକି ପଳେଇବି ଉପରକୁ ଏବେ ଆଉ। ପୁରା ଦେହ ହାତ ପୁରା ମଇଦା ଦେଖ ଲାଗିଛି। ଦେଖନ୍ତୁ ଦେହ ହାତ ପୁରା ମଇଦା ପୁରା ଅବସ୍ଥା ପୁରା ଖରାପ। ମଇଦା ବସ୍ତା ବି ଚାଉମିନ ଗୁଡ଼ା ପୁରା ଥିଲା। ପୁରା ଦେହ ହାତ ମଇଦା ପୁରା ଭଲ ହେଇଯାଇଛି। ପୁରା ଭଲ ହେଇକି ଲାଗିଯାଇଛି ସବୁ। କାମ ସରିଲାଣି ପଳେଇବା ଆଉ। ଖାଲି ମେସିନ୍ଟା ସଫା କରିଦେଇକି ପଳେଇବି। ଚାଲନ୍ତୁ ଯିବା ଉପରକୁ ଯାଇକି ଟିକେ ରେଷ୍ଟ ନେବା। କମ୍ପାନୀର ଆଜି କିଛି କାମ ନାହିଁ। ଏସବୁ ସରିଲା ଶେଷ। ଏବେ ଯିବା ରେଷ୍ଟ ନେବା। କାମ ସାରି କମ୍ପାନୀ ଭିତରୁ ବାହାରିଲା ବେଳକୁ ବର୍ଷା ଜୋରରେ ଏଠି ପକେଇଲାଣି। ଖରା ଦେଖେଇଥିଲା ବର୍ଷା ଜୋରରେ ପକେଇଲାଣି। ଚାଲ ଯିବା ଉପରକୁ। ମୁଁ ଏଇ ବର୍ଷାରେ ଓଦା ହେଇଯାଇଛି ଧୁଆ ହେବାକୁ। ବର୍ଷା ପୁରା ଓଦା ହେଇଯାଇଛି। ଯିବା ଉପରକୁ ପ୍ୟାଣ୍ଟ ସାର୍ଟ କାଢ଼ିକି ଗାଧୁଆ କରିବା ଆଉ। ତଥାପି ଆମର ଏ ଘର ଭିତରେ ଗରମ ଲାଗୁଛି ଜୋରରେ।
ବର୍ଷା ଯଦି ଘଣ୍ଟେ ଘଣ୍ଟେ ଜୋର ସେ ହେବ ତାହେଲେ ଥଣ୍ଡା ଲାଗିବ କିନ୍ତୁ ଗରମ ଉପରେ କିନ୍ତୁ ଗରମ ଆମ ଲାଗୁଛି ପ୍ରବଳ ଏ ଦିନ ବେଳେ ଏ ମାଛ ଗେଟ୍ ଦେଇକି ସେ ରହୁଛନ୍ତି ଭଲ ଲାଗୁଛି ଯିବାନି ଆସିବ ଆଇଲେ ସାରିକି ଆସିବ ଗରମ ଲାଗୁଛି ଏବେ ଏବେ ଏଇ 5-10 ମିନିଟ୍ ବର୍ଷା ହେଲା ନା ଛାତ ଟିକେ ଭେଦି ଯାଉ ଭେଦି ଗଲେ ଯାଇକି ଥଣ୍ଡା ଲାଗିବ ସବୁଆଡ଼େ ଝରକା ଗେଟ୍ ବନ୍ଦ କରାହେଇଛି ଆମର ବର୍ଷା ପକଉ ତଥାପି ଖରା ଦେଖେଇଲାଣି ଏ ଭିତରଟା ପୁରା ଗୁଳି ଗୁଳି ହେଉଛି ପୁରା ଆମ ରୁମ୍ଟା ପୁରା ଗେଟ୍ ଖୋଲା ହେଲା ଭିକୁ ଶୋଇଛି ଉଠିବ ଶୋଇଥିଲା ସୁନା ଶୋଇଥିଲା ଉଠି ପଡ଼ିଲା ମୁଁ ଡାକିଦେଲି ଉଠି ପଡ଼ିଲା ମୁଁ ଡାକିଦେଲି ନା ପୁଅ ଉଠି ପଡ଼ିଲା ହଁ ଶୋଇଛି ତାକୁ ଆଉ ଟିକେ ହଁ ଇଏ ଖାଇନି ଏତେବେଳେ ମୁଁ ଆଉ ଜାଣି ଡାକିଥିଲି ଆମ ପୁଅ ଶୋଇଥିଲା ଉଠି ପଡ଼ିଲା ଆଉ ହଁ ଶୋଇଛି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିବ ହଁ ତମେ ଜାଣିଛ ବାହାରକୁ ଯିବ ନା ଭିତରେ ରହିବ ବାହାରକୁ ପଳେଇ ମିଟି ଦେଇଦେ ଗ୍ୟାସ୍ ଦେଇଦେ ସେ ସବୁ ଗ୍ୟାସ୍ ଦେଇକି ଭିତରେ ମୁଁ ଏଠି ବସେ ଟିକେ ରେଷ୍ଟ ନିଅ ଆଉ ତ ସାଙ୍ଗେ ସାଙ୍ଗେ କାମରୁ ଆଇଲି ଫ୍ୟାନ୍ ଚାଲିଲା ଟିକେ ବସିଯିବା ଦୁଇ ହାତ ଝାଳ ଶୁଖିଯାଉ ତାପରେ ଗାଧୁଆ କରିବା ଆଉ ଶିବାନୀ ଖାଇନି ଆଉ ପୁଅକୁ ଶୋଇକି ସେ ତାର ଖାଇବ ମୁଁ ଟିକେ ବସିକି ରେଷ୍ଟ ନେଇଯାଏ